Welcome back to my channel. ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି ଆଉ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ଆମର ରହିଛି ଗ୍ରାମ ପଞ୍ଚାୟତର ନିଯୁକ୍ତି, ଯେଉଁଟାକି ହେଉଛି ପ୍ରାୟତଃ ସମସ୍ତେ ଚାହାନ୍ତି ନିଜ ନିଜ ଗ୍ରାମରେ ହେଉଛି କିଛି ଗୋଟେ ଜବ୍ କରିବା ପାଇଁ। ଆଉ ଗ୍ରାମ ପଞ୍ଚାୟତର ସବୁବେଳେ ବି ହେଉଛି ଜବ୍ର ଭ୍ୟାକେନ୍ସି ବାହାରେନି, କିଛି କିଛି ଟାଇମ୍ରେ କେତେବେଳେ କ'ଣ ବାହାରେ। ତ ଆମର ଏବେ ବାହାରିଛି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଆମର ରହିବ ଯୋଗାଣ ସହାୟକ। ଆଉ ଆମର ଯୋଗ୍ୟତା ଯଦି ଦେଖିବା, ଆମର 10th pass ରହୁଛି। ଏଜ୍ର ଲିମିଟ୍ ରହୁଛି 21 ବର୍ଷରୁ ନେଇକି ଆମର 35 ବର୍ଷ, ତା ଭିତରେ ଥିଲେ ଆପ୍ଲାଏ କରିପାରିବେ। ଆଉ ଯୋଗ୍ୟତାରେ ଆମର ଦେଇଛି ଏଇଟା 10th pass, କିନ୍ତୁ ଏଇଟା ଆମର ଏକ୍ଜାମ୍ର ସିଲେକ୍ସନ୍ କିଛି ବି ନାହିଁ। ଏଇଟା ଆମର ନୋ ଏକ୍ଜାମ୍ ଅଛି। କେବଳ ଆପଣଙ୍କର ହେଉଛି କ୍ୱାଲିଫିକେସନ୍ର ମାର୍କ ଦେଖିକି ଆମର ସିଲେକ୍ସନ୍ ରହିବ। ଦେନ୍ ଆମେ ଯଦି ଦେଖିବା, ଆମର ଏଇଠି 10th pass ଦେଇଛି ମିନିମମ୍ କ୍ୱାଲିଫିକେସନ୍ଟା। ଆଉ ଯେଉଁମାନେ ବି +2 କି +3 ହେ, ମାନେ ଆପଣଙ୍କ ପାଖରେ +2 କି +3ର ହେଉଛି କ୍ୱାଲିଫିକେସନ୍ ଅଛି, ଆପଣମାନେ ବି ହେଉଛି ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କୁ ବେଶୀ ହେଉଛି ପ୍ରିଫରେନ୍ସ ମିଳିବ। +3 ଆଉ କିଛିଟା ଯଦି ଏକ୍ସପିରିଏନ୍ସ ବି ଥିବ, ପ୍ରିଫରେନ୍ସ ସେମାନଙ୍କୁ ଅଧିକ ମିଳିବ। ଦେନ୍ ଆମର ଏଇଟା ଫ୍ରି ଆପ୍ଲାଏ ରହୁଛି। ଆଉ ସାଲାରୀ ଯଦି ଆମେ ଦେଖିବା, 8000 ରହୁଛି ପର୍ ମନ୍ଥ। ଆଉ ଲାଷ୍ଟ ଡେଟ୍ ଆମେ ଯଦି ଦେଖିବା, ଆମର 10 ଅକ୍ଟୋବରରେ ହେଉଛି ଆମର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ହେଉଛି ଆମର ଆସିଛି ଗ୍ରାମ ପଞ୍ଚାୟତରେ ନିଯୁକ୍ତି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିନେବେ। ଏଇଟା ଆମର ଟୋଟାଲି ରୂପ ରହୁଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। କେଉଁଠିକି, କେଉଁ ଲୋକେସନ୍ରେ ଆଉ କେଉଁଠି ଆମର ଭ୍ୟାକେନ୍ସି ବାହାରିଛି, ମୁଁ ଡିଟେଲ୍ସରେ ଆପଣଙ୍କ ସହିତ ଅଫିସିଆଲି ୱେବସାଇଟ୍ ଏବେ ଦେଖାଉଛି। ତ ଦେଖିନିଅନ୍ତୁ କେଉଁଠି କ'ଣ ବାହାରିଛି। ଚାଲନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍। ଆମର ଏଇଟା ହେଉଛି ରହୁଛି ଅଫିସିଆଲି ୱେବସାଇଟ୍, ଯେଉଁ ୱେବସାଇଟ୍ର ହେଉଛି ନୋଟିଫିକେସନ୍। ତ ଏଇଠି ଯଦି ଆମେ ଦେଖିବା, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁରୁଣ୍ଡିଆ, ଅଫିସ୍ ଅଫ୍ the panchayat ସମିତି ଗୁରୁଣ୍ଡିଆ। ତ ଗୁରୁଣ୍ଡିଆରୁ ଆମର ଏଇଟା ହେଉଛି ବାହାରିଛି। ଯଦି ଦେଖିବା, ଆମ ଗ୍ରାମ ପଞ୍ଚାୟତ ରହୁଛି ତାମଡ଼ାରେ। ତାମଡ଼ାର ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକର ନିଯୁକ୍ତି ରହିଛି। ତ ଯୋଗ୍ୟତା ଆମେ ଏଇଠି ଯଦି ଦେଖିବା, ମାନେ ଆପଣମାନେ ଏଲିଜିବଲ୍ କେମିତି ହେବେ? ଯଦି ଗ୍ରାମ ପଞ୍ଚାୟତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ, ସେଠିକାର ବାସିନ୍ଦା ହେଇଥିବା ଦରକାର। ଦେନ୍ ଆମର 10ମ ପାସ୍ ହୋଇଥିବା ନିହାତି ଆବଶ୍ୟକ। ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି 10ମ ପାସ୍ କରିଛନ୍ତି। 1/9/2025 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ତ ତା ଭିତରେ 21ରୁ 35 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଯଦି ଦେଖିବା, ଆମର ଚୟନର କିଛିଟା ପଦ୍ଧତି ରହୁଛି, ମାନେ ଆପଣମାନଙ୍କ ଯେଉଁ ସିଲେକ୍ସନ୍ ହେବ। ଫାଷ୍ଟ ତ ଆପଣମାନେ 10th ହେଉଛି କ୍ୱାଲିଫାଏ କରିଥିବେ। ଦେନ୍ +2 ଆଉ +3 ମାନେ ଯେଉଁମାନେ ବି କରିଥିବେ, ଆପ୍ଲାଏ କରିପାରିବେ। ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯେମିତିକି ଆମର ମ୍ୟାଟ୍ରିକରୁ 30%, +2 ପାଇଁ ହେଉଛି 30% ଏବଂ +3 ପାଇଁ ରହିବ 40% ହିସାବରେ ଗଣନା କରାଯିବ। ଆଉ ଏଇଟା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଚୟନ କରାଯିବ। ଦେନ୍ ଆମେ ଯଦି ଦେଖିବା, ଆମର ସାଲାରୀ ରହିବ ଏଠି 8000 ରହିବ ମାସିକ, ଯେଉଁଟାକି ପର୍ ମନ୍ଥ ଆମର 8000 ରହିବ। ଯେହେତୁ ଆମର ରହୁଛି ଗ୍ରାମ ପଞ୍ଚାୟତରେ, ତ ଆମର 8000 ହିଁ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆଉ ସେଇ ଅଞ୍ଚଳର ସେଇଠି ସେଇଠିକାର ବାସିନ୍ଦା ଅଛନ୍ତି, ତ ସେମାନେ ହେଉଛନ୍ତି କିଛି ନାହିଁ, ଆପ୍ଲାଏ କରିପାରିବେ। ରେଜିଷ୍ଟର କି ସ୍ପିଡ୍ ପୋଷ୍ଟ ଅନୁସାରେ, ଏଇଟା ଆମର ଯେହେତୁ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, ତ ଆପଣମାନେ ରେଜିଷ୍ଟର ହଉ କି ସ୍ପିଡ୍ ପୋଷ୍ଟରେ ହେଉଛି ଆପ୍ଲାଏ କରିପାରିବେ। ତ ଆମେ ଯଦି ଦେଖିବା, ଆମର କେଉଁଠି ଲୋକେସନଟା, ଆମର ଏଇଟା ହିଁ ରହିବ, ଯେଉଁଟାକି ଆମର ଆଟ୍ ପୋଷ୍ଟ ଗୁରୁଣ୍ଡିଆ, ପିନ୍ ଆମର ରହିବ 770038, ଡିଷ୍ଟ୍ରିକ୍ଟ ଆମର ସୁନ୍ଦରଗଡ଼। ଏଇ ହେଉଛି ଲୋକେସନରେ ଆପଣମାନେ ଆପ୍ଲାଏ କରିପାରିବେ ସେଇଠିକି ନିଜ ନିଜ ପୋଷ୍ଟାଲରେ। ଦେନ୍ ଆମେ ଯଦି ଦେଖିବା, ଆମର ହେଉଛି କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ମେଟ୍ରିକୁଲେସନ୍ ଯେଉଁମାନଙ୍କର ଅଛି, ସେଇଟାର ସବୁର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଜେରକ୍ସ ବି ନେଇଥିବେ। ଜେରକ୍ସ ତ ଆପଣମାନେ ଆପ୍ଲାଏ କଲାବେଳେ ହେଉଛି ଇଏ କରି, ମାନେ ଆପ୍ଲାଏ କଲାବେଳେ ସବୁ ଡକୁମେଣ୍ଟ ସେ ଯେଉଁ ଲଫାଫା ଭିତରେ ଦେବେ। ତ ଆମର ମେଟ୍ରିକର ହେଉଛି କ୍ୱାଲିଫିକେସନର ଯେଉଁ ଡକୁମେଣ୍ଟ ଆଉ +2, +3ର ସାର୍ଟିଫିକେଟ୍। ଦେନ୍ ଆମର ରହିବ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଦୁଇଟା ପାସପୋର୍ଟ ଦେବାକୁ ପଡ଼ିବ। ଆଉ ହେଉଛି ଦୁଇଟା ଲଫାଫା କିଣିବେ, ଗୋଟେ ଲଫାଫାରେ ପୁରେଇବେ ଆଉ ଗୋଟେ ଲଫାଫାରେ ଆପଣ ହେଉଛି ଗୋଟେ ଏଠି ଷ୍ଟାମ୍ପ ମାରିବାକୁ ପଡ଼ିବ, ଯେଉଁଟାକି ହେଉଛି 30 ଟଙ୍କାର। ଆମର ଦୁଇ ଗୋଟି ଡାକ ଟିକେଟ୍ ଲାଗିଥିବ, ଯେଉଁଟାକି ଆମର 25 ସେଣ୍ଟିମିଟର ଆଉ 12 ସେଣ୍ଟିମିଟର ସାଇଜ୍ର ହେଇଥିବ ଲଫାଫାଟା। ତ ଆମର ଲଫାଫା ଉପରେ ଏଇଠି ଦେଇଛି ତାମଡ଼ା ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର, ସେଇଟା ତା ଉପରେ ଆପଣମାନେ ଲେଖିବେ। ଏଇଟା ଆମର ଅଫିସିଆଲି ନୋଟିଫିକେସନର ଡିଟେଲ୍ସ ଥିଲା। ତ ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି, କେଉଁ ଅଞ୍ଚଳ କେଉଁଟା ପାଇଁ ଆପଣ ଯଦି ବି ଏଲିଜିବୁଲ୍ ରହୁଛନ୍ତି, ଯାଇକି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ଆମର ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍। ଆଉ ଏଇ ଫର୍ମଟା ଆପଣମାନେ କେଉଁଠି ପାଇବେ, ଚାଲନ୍ତୁ ମୁଁ ସେ ତାର ବି ଦେଖେଇ ଦେଉଛି। ଆପଣମାନେ ନିଜେ ଯାଇକି ବି ଡାଉନଲୋଡ଼୍ କରିବେ ଏ ଫର୍ମକୁ। ଫାର୍ଷ୍ଟ ଆପଣ ଏଠି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଏଠି WW Sundargarh NIC in requirement 2025 ହେଉଛି ମାରିବେ, ଦେନ୍ ଆମର ସର୍ଚ୍ଚ କରିବେ। ଦେନ୍ ଆମ ସୁନ୍ଦରଗଡ଼ର ହେଉଛି ହୋମ୍ ପେଜ୍ ପଳେଇ ଆସିବ। ହୋମ୍ ପେଜ୍ ପରେ ଏଠି ଆପଣମାନେ ହୋମ୍ ପେଜ୍କୁ କ୍ଲିକ୍ କରିବେ, ଦେନ୍ ହେଉଛି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆମର ସବୁ ପଳେଇ ଆସିବ, ତାଙ୍କର ହ୍ୱାଟ୍ସ ନ୍ୟୁ ଆସିବ। ଦେନ୍ ଆମେ ଏଠିକି ଯାଇକି ଦେଖିବା, 8 ସେପ୍ଟେମ୍ବରରେ ଆମ ନୋଟିଫିକେସନ୍ ଆସିଛି, ଯେଉଁଟାକି ସେଇଟାକୁ କ୍ଲିକ୍ କରିବେ। ତ ଏଇଠି ବି ଦେଖିପାରୁଥିବେ, ଯେଉଁଟାକି ହେଉଛି ବ୍ଲକରୁ ରହିଛି। ତ ଏଇଠି ଯାଇକି ଡାଇରେକ୍ଟ ଆପଣମାନେ ହେଉଛି ତାର ଅଫିସିଆଲ ନୋଟିଫିକେସନ୍ ବି ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଆମର ରହିଲା ଅଫିସିଆଲି ନୋଟିଫିକେସନ୍, ଦେଖିପାରୁଥିବେ। ତ ଏଇପରିକା ଜବ୍ ରିଲେଟେଡ୍ କିଛି ବି କ୍ୱେରି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବେ ଯାକେ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ଭିଡ଼ିଓ କିଛିଟା ଜବ୍ ରିଲେଟେଡ୍ ଯାହା ବି ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଟାଟା।